ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ଯାଜପୁରରେ ଜାଳିଦେଲେ ଦୁଇ ପୋଲିସ ଗାଡ଼ି। ପଥର ମାଡ଼ରେ ପୁଲିସ କର୍ମଚାରୀଙ୍କ ସମେତ ଅନେକ ଆହତ। ଶନିବାର ସନ୍ଧ୍ୟାରେ ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତର ପଣସୁଦା ଗାଁରେ ଗୋଷ୍ଠୀ ସଂଘର୍ଷ ବେଳେ ଉତ୍ତ୍ୟକ୍ତ ଲୋକେ ବାଲିଚନ୍ଦ୍ରପୁର ଥାନାର ଦୁଇଟି ଗାଡ଼ି ଭଙ୍ଗାରୁଜା କରିବା ସହିତ ଜାଳି ଦେଇଛନ୍ତି। ସୂଚନା ଅନୁସାରେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ପରେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଉପରକୁ ଢେଲା ମାଡ଼ କରିଥିଲେ, ଯେଉଁଥିରେ ପୁଲିସ କର୍ମଚାରୀଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଏବେ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ଫ୍ଲାଗ୍ ମାର୍ଚ୍ଚ ଆରମ୍ଭ କରିଦେଇଛନ୍ତି। ପୁରା ଅଞ୍ଚଳକୁ ପୋଲିସ ସିଲ୍ କରିଦେଇଥିବା ବେଳେ ଗ୍ରାମ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେବେ ପଣସୁଦା ଗାଁରେ ଏକ ଅଷ୍ଟପ୍ରହରୀ ମଣ୍ଡପକୁ ନେଇ ବହୁ ଦିନରୁ ବିବାଦ ଲାଗି ରହିଛି। ଉଭୟ ବିଜେଡି ଗୋଷ୍ଠୀ ମଧ୍ୟରେ ଏହାକୁ ନେଇ ଛକାପଞ୍ଚା ଲାଗି ରହିଥିଲା। ସପ୍ତାହେ ହେଲା ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗତ ସନ୍ଧ୍ୟାରେ ବିଜେଡିର ଗୋଟିଏ ଗୋଷ୍ଠୀ ସଂଘବଦ୍ଧ ହୋଇ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ମାରପିଟ ଆରମ୍ଭ କରିଦେଇଥିଲା। ପୋଲିସ ଉପସ୍ଥିତିରେ ଏଭଳି ଗୁଣ୍ଡାରାଜ ପ୍ରତିବାଦରେ ଅନ୍ୟ ଗୋଷ୍ଠୀର ଲୋକମାନେ ଏକାଠି ହୋଇ ପାଲଟା ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ଟେକା ପଥର ମାଡ଼ କରିବା ସହିତ ବାଲିଚନ୍ଦ୍ରପୁର ଥାନାର ବୋଲେରୋ ଓ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଜାଳି ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ କାହିଁକି ଗିରଫ କରାଯାଇନାହିଁ? ପୋଲିସ ଉପସ୍ଥିତିରେ ଏଭଳି ଗୁଣ୍ଡାରାଜ କେମିତି ହେଲା? ଘଟଣାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏଭଳି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।